MNAASHAS মাস বাস ଆପଣ କେତେ ବାଟ ଇଂଲିଶ ପଢିଛନ୍ତି? ତୃତୀୟ ଯା ନା ଆପଣ ତ ଏତେ ଭଲ ଇଂଲିଶ କହୁଛନ୍ତି ମାନେ କେତେ ବାଟ ପଢିଛନ୍ତି ବାଟ ତୃତୀୟ ଯା ତୃତୀୟ ଏତେ ଏତେ ଭଲ ଇଂଲିଶ କେବେ କହୁଛନ୍ତି ଶିଖିଲେ କୋଉଠି ମାଷ୍ଟରକୁ ତ ଜ୍ଞାନ ଶିଖିଛି ଗାଡ଼ି ତଳେ ମାଡ଼ ଖାଇ ପାଠ ଶିଖିଛି ଏରକ କଥା ଆଉ ତାହେଲେ ସ୍ପେଲିଂ ସବୁ ଆସେ ତାହେଲେ ସ୍ପେଲିଂ ସବୁ ଆସେ। ହଉ ମୋଟର ସାଇକେଲ MNTR ମୋଟର ସାଇକେଲ ASL ASA ଗୁଡ୍ ଗୁଡ୍ ଭେରି ଗୁଡ୍ ହଁ ଠିକ ଠିକ ଆପଣ ଇଏ କୁକୁର ବନାଣ କରୁ ଡଗ୍ DA ଡଗ୍ ବାସ୍ ଗାଡି ଗୋଟେ କଥା ନା ନା ଗୋଟେ କଥା ଗୋଟେ କଥା ଆପଣ ଚାହୁଁଛନ୍ତି ଗୋଟେ କଥା ନା ଆଉ ଆମର ଆଳୁ ଆଳୁ LL ଏଲ ଏଲ ଆଳୁ ଆଲୁ ପିଆଜ PGA ଜିଆଜ ପିଜିଏ ଜିଆଜ ବାସ୍ ଠିକ ଆମର ଲିଙ୍କ ଅଛି ନା। ଆଉ ଆପଣ ଆଉ ବାଇଗଣ ବାଇଗଣ BN ବାଇଗଣ ଭେଣ୍ଡୁ ସିଏ ଏତେ ନା ସେ ଭେଣ୍ଡୁ ହବ ଭେଣ୍ଡୁ ସେ ଭେଣ୍ଡୁଟା ଇଏ ଭେଣ୍ଡୁ ଇଂଲିଶ ଲେଡିଜ କୁନ୍ଦୁରି କୁନ୍ଦୁରି হ্যাঁ କୁନ୍ଦୁରି কি কি DAGR কুন্দুরি ବାସ୍ କୁନ୍ଦୁରି ବାସ୍ ଆପଣ ଚାଇନା ବି ଜାଣିଥିବେ ଚାଇନା କରୁନ ଆଉ ଟମାଟୋ TN TM ଟମାଟୋ ଠିକ ଅଛି TM ଚାଇନା CAN ଚାଇନା ଆଉ ବମ୍ବେ BAN बॉम्बे ବମ୍ବେ BAGAN ହରିୟାଣା हरियाणा है ହବ ହରିୟାଣା हो ଇଣ୍ଡିଆ NNDA इंडिया ଇଣ୍ଡିଆ ଅଣ୍ଡିଆ କହିଲ ନା ଇଣ୍ଡିଆ କହିଲ इंडिया इंडिया ଓଡ଼ିଶା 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 उड़ीसा ଆମର ଏ ଓଡ଼ିଶା ହଁ SARSDR ଓଡ଼ିଶା ଓ ନାଗିଥାନ୍ତା ଆମ ଆମ ବେଗୁନିଆ बेगुना BN बेगुना ବାସ୍ ଏଇଟା ପାଉଁଶକୁଲି PSSR PN